ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମର ଗୋଟେ ଗଦ୍ୟ ଅଛି, ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। କରିମ ଓ କୃପାସିନ୍ଧୁର ଘର କେଉଁଠି ନା ନରସିଂହପୁର। ନରସିଂହପୁର ଗାଁରେ କାହାର ଘର ନା କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖା ଦେଖି, ବିପଦ ଆପଦରେ କାନ୍ଧରୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମ ଝିଅ ହାସିନା। କୃପାସିନ୍ଧୁର ଝିଅର ନାମ ହେଉଛି ସୋମା ଏବଂ କରିମର ଝିଅର ନାମ ହେଉଛି ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଏବଂ ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତାର ନାଁ କାଳିଆ। ଆମର ଯେଉଁ କୃପାସିନ୍ଧୁ ଭାଇ ରଖିଥିଲେ କୁକୁର, ତାର ନାମ କ'ଣ ଥିଲା ନା କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? ତାପରେ କ'ଣ ହେଲା? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁର ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠି? ସୁଯୋଗ ଉଣ୍ଟି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ବାଡ଼ି ଉପରକୁ ଉଠିଲା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ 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 କରି ଧାଇଁଲା, ସେ ଛୋଟା ହୋଇଗଲା। ତାପରେ କ'ଣ ହେଲା? ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନା ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁ ନଥିଲା ହସ। ଆଗ ପରି ମୁହଁରେ ନଥିଲା ହସ। ଦିନ କଥା। ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଥପ୍ କରି ଗୋଟିଏ ଶବ୍ଦ ହେଲା। ହସିନା ନଈକୂଳକୁ ଦୌଡ଼ିଲା। ଦେଖିଲା, ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନା ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା, ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇଦେଲା, ସୋମା, ୟାକୁ ଧରିପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲା ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ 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 ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସେମାନଙ୍କୁ କୂଳକୁ ଆଣିଲେ, ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତୁମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ କୃପାସିନ୍ଧୁ କୋଡ଼ାକୋଡ଼ି ହେଲେ। ସୋମା ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ତାପରେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିବା। କରିମ ଓ କୃପାସିନ୍ଧୁର ଘର କେଉଁଠାରେ? କରିମ ଓ କୃପାସିନ୍ଧୁର ଘର ନରସିଂହପୁରଠାରେ। ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହସିନା ନରସିଂହପୁର ବିଦ୍ୟାଳୟରେ ପଢ଼ୁଥିଲେ। କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର ଖାଇଲା। ତା ନାଁ ହେଉଛି କାଳିଆ। କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ନା, କୃପାସିନ୍ଧୁର ଯେଉଁ କୁକୁରଟି ଥିଲା କରିମର କୁକୁଡ଼ାକୁ ଝାମ୍ପି ନେଉଥିଲା। ସୋମା ଓ ହସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ନା ନା କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଥିଲା। ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। କେଉଁମାନଙ୍କ ମୁହଁରେ ହସ ଫୁଟିଲା? ସୋମା ଓ ହସିନାଙ୍କ ମୁହଁରେ ହସ ଫୁଟିଲା।